जय जगन्नाथ मोदरपुर समस्त गुड मॉर्निंग काली भुजी खाई की भाई का सब माजुस्ती सब भुजी है इतना जो सब गंज माजुस्ती सब धुआ धुई करुस्ती देखा वर्षा पाग पूरा शीत हो जोर देख आम बाड़ी जिनस लगे पोटल गच लगाई बाड़ी बगिचा कर बेल पड़ी बहुत बड़ बड़ ग्र देख सब सब बाड़ी आड़े गच्छपत्र देखे मत बहुत ही भल लगे लंका गच लगे Thank you.
ଯାଇଛି ତାକୁ ଘୂରାଇଛି। ଛୁଆ ମାନେ ଏମିତି ଦୁଷ୍ଟ ହେଇକି ସବୁ ନିଆଁରେ ପକେଇ ଦଉଛନ୍ତି। ଆମ ଘରଠି କେମିତି ଗାଈ ମା ରଖିଛି, ଆମର ସବୁଦିନ ଗାଈ ଥାଏ, କେବେ ବି ବିକ୍ରି କରି ଯାଏନି ଗାଈ ଆମ ଘରେ ସବୁ। ଦିଟା ଛୁଆ ହେଇଯାଇଛି, ଗୋଟେ କୁନି ବାଛୁରୀ, କୁନି ବାଛୁରୀ କି ବର୍ଷା ହେଉଛି, ବର୍ଷା ବହୁତ ଜୋରେ ହେଉଛି, ମୁଁ ଆଜି କେମିତି ଯିବି ଜାଣିପାରୁନି। ଗୋଡ଼ ଖାଲି ଖସି ଯାଉଛି, ପକାରେ ପାଣି ପଡ଼ିଛି, ବହୁତ ଜୋର ତ ବର୍ଷା ହେଉଛି। ଆସିଗଲି ସକାଳେ ବରା ତରକାରୀ ଚିକେନ ଖାଇଦେଲୁ, ଏବେ ଚା ପିଇ ଦେଇଥିଲି, ପୁଣି ଥରେ ତିଆରି ହେଉଛି, ପୁଣି ଚା ପିଇବି। ବର୍ଷା ପାଗରେ ଆଜି ପାଞ୍ଚ ଥର ନା ଛଅ ଥର ପିଇ ସାରିଲିଣି, ବହୁତ ଜୋରରେ ଶୀତ ବି ହେଉଛି। ଏବେ କାଲି ଆସିଥିଲି, ଅପାର ଶୁଦ୍ଧ ଘର ଥିଲା, ଆଜି ମୁଁ ଯିବି, ହେଲେ ଏତେ ଜୋରରେ ବର୍ଷା ହେଉଛି, ଦେଖିବା ଯେମିତି ହେଲେ ଯିବି। ପୁଅର କାଲି ଏକ୍ଜାମ୍ ଅଛି, ଅନଲାଇନ୍ରେ ଅଛି ଏକ୍ଜାମ୍ ଅଛି, ଯିବାକୁ ତ ପଡ଼ିବ, କିନ୍ତୁ ଯିବି। ବହୁତ ଜୋରରେ ଥଣ୍ଡା ପଡ଼ୁଛି, କୁଆଡ଼େ ବାହାରି ହେଉନି, ବହୁତ ଜୋରରେ ବର୍ଷା ହେଉଛି। ରିଦ୍ଧି ମାମାଙ୍କୁ ରନିତ ମାଡ଼ ହେଉଛନ୍ତି ଚା ପିଇବା ପାଇଁ, ଏବେ ଯାଉଛି ତାଙ୍କ ମାଡ଼ ଛଡ଼େଇବି। ଏବେ କ୍ଷୀରି ଖାଉଛି, କ୍ଷୀରି ଏତେ ସୁନ୍ଦର ଫୁଲ ଉଠିଛି। ସେବତୀ ୟେଲୋ, ସେବତୀ ୟେଲୋ କଲର୍ ଜୁଆଣୀ ଗଛ, ହଁ କେତେ ବଢିଆ ଗଛ, ସବୁ ପ୍ରକାର ଗଛ ଅଛି। ନାଇଁ ବାହାରି ସାରିଲି, ଏବେ ଯିବୁ ଶାଶୁ ଘରକୁ,
ଯିବା ପାଇଁ ତ ଇଚ୍ଛା ହେଉନି ବର୍ଷା ପାଗରେ, କିନ୍ତୁ ଯିବାକୁ ପଡ଼ିବ। ଏବେ ଯିବୁ, ବାହାରି ସାରିଲଣି, ରିଦ୍ଧି ମାମା ବାହାରି ସାରିଲେଣି। ସୁନ୍ଦର ଫୁଲ ଗଛ, କେତେ ସୁନ୍ଦର ଫୁଲ ଗଛ ଦେଖ, ଏଇଟା କେତେ ସୁନ୍ଦର ୟେଲୋ କଲର। ଏଇଟା ପୁରା ଗାଢା ଅଛି, ପୁରା ପିଙ୍କ ଦୁଇ ଫିକା ୟେଲୋ କଲର, ଏତେ ସୁନ୍ଦର ପୁରା ଫୁଲ ଗଛ। ଗୋଟେ ପାଣି ପଡ଼ିଛି ପାଣି, କେତେ ସୁନ୍ଦର ଫୁଲ ଗଛ, ଏଗୁଡ଼ା କେତେ ସୁନ୍ଦର ଲାଗୁଛି। ଛିଣ୍ଡାନି ମାମୁଁ ପିଟିବେ ଫୁଲ ଛଡ଼ିଲେ, ଫୁଲ ଗଛ ଛଡ଼ିବେ ମାମା ଗଲୁ, ଟିକେ ଫୁଲ ଛଡ଼ି ଯା, ନୋ ନୋ ନୋ, ହେଡ଼ି ହେଡ଼ି ଗଲୁ ମାମା, ଟିକେ ଦେଖି ଫୁଲ ଗଛ ଟିକେ ଧରି ପକେଇଲୁ, ଦେଖାଯାଉଛି ଦେଖି। ରିଦ୍ଧି ମାମା ଏଠି ଆସୁଛି, ସୁନ୍ଦର ଦେଖାଯାଉଛି। ହରଡ଼ ଗଛ, ହରଡ଼ ଗଛ ଖାଉନୁ, ଗୋଟେ ଖାଉନୁ, ଭିତରେ ମୁଞ୍ଜି ଅଛି, ହରଡ଼ ଯୋଉ ଡାଲି ଖାଉନୁ, କେତେ ଏନ୍ କରୁଥିଲୁ। ତୋର
ଏବେ ବାହାରିଲୁଣି ଆମେ ଯିବୁ। କେତେ ଦେଖ କେତେ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି। ସବୁ ପପି ଘର ଲଗେଇଛନ୍ତି, ପପିଙ୍କ ବାପାଙ୍କ ଘର। କେତେ ସୁନ୍ଦର ଫୁଲ, ମୋତେ ଏଠୁ ଜମା ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଫୁଲ ଦେଖନ୍ତୁ, ଇଏ ହେଉଛି କାଗେଜି ଫୁଲ, ଏଇଗୁଡ଼ା କେତେ ସୁନ୍ଦର ଫୁଟିଛି, ଫିକା ପିଙ୍କ। ଏଇଟା ହେଉଛି ପୁରା ପିଙ୍କ, କେତେ ସୁନ୍ଦର ଲାଗୁଛି। ରିଧି ମାମାଡି କ'ଣ କହୁଛି, ମା ଛିଡ଼ାନି ଛିଡ଼ାନି ଲୋ ଛିଡ଼ାନି ର ଲୁକ ଚିଲ୍ଲା। ଏବେ ଆମେ ବାହାରିଲୁ, ଯିବୁ ଘରକୁ। ଆସ ଆସ ଧୀରେ ଯାକ ଆସ, ଦେଖ ସେବତୀ କେତେ ସୁନ୍ଦର ଫୁଟିଛି ରେ। ଏଠୁ ଓଦା ହେଇନେଲେ ରୋଇଲେ ହବ କି ନାହିଁ? କାହାକୁ ଆଣିବି ତ, ଏବେ ବାହାରିଲୁ ଯିବୁ। ମୋ ମା ଯାଉଛି ଆସୁଛି, ଦେଖନ୍ତୁ ଆମେ ଗାଡ଼ିରେ ଗଲାବେଳେ କେମିତି ସେଇଠି ବସ୍ତକ ତିନିଟା ଛିଡ଼ା ହେଇଛନ୍ତି, ଜମା ବି ରାସ୍ତାରୁ ହଟୁନାହାନ୍ତି, କେତେ ସୁନ୍ଦର।